2016 ମସିହାରୁ ପ୍ରେମ ବାହାଘରର 2 ମାସ ଭିତରେ ଥାନାରେ ପ୍ରେମିକା ଏକେମିତିକା ପ୍ରେମ ପ୍ରେମ କରି ବାହା ହେଲେ ବାହା ହେବାର 2 ମାସ ପରେ ପୁଣି ଛାଡ଼ିଦେଲା ସ୍ୱାମୀ ସ୍ୱାମୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ମହିଳା ଅଭିଯୋଗ ଅନୁସାରେ ସୁବର୍ଣ୍ଣପୁର ସହରର ମାଲିପଡ଼ାର ଜ୍ଞାନରଞ୍ଜନ ମହାନ୍ତି ବେହେରା ମାଲର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ ଗତ ମାର୍ଚ୍ଚ ମାସ 9 ତାରିଖରେ ସମ୍ବଲପୁର ଜିଲ୍ଲା ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ବିବାହ କରିଥିଲେ 2 ଜଣ ବିବାହ ପରେ କିଛି ଦିନ ଦାମ୍ପତ୍ୟିକ ଜୀବନ ବିତାଇବା ପରେ ଘରୁ ଉଭୟ ବଲାଙ୍ଗୀର ଯାଇଥିଲେ ସେଠାରେ ଜ୍ଞାନରଞ୍ଜନ ତାଙ୍କୁ ଛାଡ଼ି କୁଆଡ଼େ ପଳାଇ ଯାଇଥିବା ଅଭିଯୋଗ ହୋଇଛି ସେଠାରୁ ଫେରି ଜ୍ଞାନଙ୍କ ଘରକୁ ଗଲାବେଳେ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ ଏନେଇ ଯୁବତୀ ଜଣକ ସୋନପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ହେଲେ ଆଜି ଯାଏ ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି ତେବେ ମୋତେ ନ୍ୟାୟ ଦେବା ସହ ପୋଲିସ ତୁରନ୍ତ ଜ୍ଞାନକୁ ଗିରଫ ନ କଲେ ମୁଁ ଆତ୍ମହତ୍ୟା କରିବି ବୋଲି ପୀଡ଼ିତା କହିଛନ୍ତି ଏହା ଆଗରୁ ମଧ୍ୟ ନିଜ ହାତର ଭେନ୍ କାଟି ଆତ୍ମହତ୍ୟା ଉଦ୍ୟମ କରିସାରିଥିଲେ ପୀଡ଼ିତା ଆଜି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବସ୍ତି ବାସିନ୍ଦା କୋର୍ଟ ମ୍ୟାରେଜ୍ କରିଥିଲୁ ମାର୍ଚ୍ଚ 1ରେ ସମ୍ବଲପୁରରେ ଆଉ ସେ ମୋତେ ମାନେ ତାଙ୍କ ଫ୍ୟାମିଲି ଯାଇ ପ୍ଲାନିଂ କରିକି ବଲାଙ୍ଗୀରରେ ମାରପିଟ କରିକି ଛାଡ଼ି ଆସିଥିଲେ ସେନେ ତ ଏଫ୍ଆଇଆର୍ ଦେଲି ସେଟା ଖୋଜ ଖବର କଲି ତାପରେ ଇନକେ ଆସିକି ବି ତାଙ୍କ ଘରକେ ମୁଁ ଯାଇକି ଯେହେତୁ ତାଙ୍କର ୱାଇଫ୍ ହେଁ ତାଙ୍କ ଘରକେ ଯାଇକି ବି ପଚାରିଲି ଯେ ମୋ ହଜବେଣ୍ଡ କାହିଁ ଗଲେ ମୋତେ ଛାଡ଼ୁ ମୁଁ ଦେଖିବି ବୋଲି ଗଲି ସେ କହିଲେ ଆମେ ନାଇଁ ଜାଣି ତୋର ହଜବେଣ୍ଡ କେନ ଅଛି କାଣା ବୋଲିକି ମୋତେ ଘର ମାନେ ଅଶ୍ଳୀଳ ଭାଷାରେ ଗାଳି ଦେଇକି ପଠେଇ ଗଲେ ତାପରେ ଆସିକି ଏଫ୍ଆଇଆର୍ ଦେଲି ତାଙ୍କ ଫ୍ୟାମିଲି ମେମ୍ବର୍ସ ନାଁରେ ଏମିତିକି ଆଜିକି 15 ଦିନ ହେଇଗଲାନ ମାନେ କିଛି ବି ମାନେ ନାଇଁ ହେବାର କିଛି ମୋର ହଜବେଣ୍ଡ ବି ନାଇଁ ଆସିବାର କି ତାଙ୍କର ଫ୍ୟାମିଲି ମେମ୍ବର ପ୍ରତି ବି କିଛି ଆକ୍ସନ୍ ନିଆ ନାହିଁ ମହାପାତ୍ରଙ୍କ ରିପୋର୍ଟ ଲାଇଭ୍ ଓଡ଼ିଶା ନ୍ୟୁଜ୍।